ମାଟିରେ ମିଶିଲେ ମାଟିର ରବି ଅତ୍ୟନ୍ତ ଶୋକାକୁଳ ପରିବେଶରେ ନିଜ ଜନ୍ମ ମାଟି ଭଅଁରାଗଡ଼ରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ହୋଇଛି ପୂର୍ବତନ ଲୋକସଭା ବାଚସ୍ପତି ରବି ରାୟଙ୍କ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଜେଡିୟୁ ନେତା ଶରଦ ଯାଦବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଏହି ସାଲିସବିହୀନ ସଂଗ୍ରାମୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜୀବିତ ଜୀବିତ ବିରହେ ଜୀବନନ୍ତ ଜୀବ ଜୀବ ଯଶ କୀର୍ତ୍ତି ଧର୍ମ ସଦା କାଳେ ଥିବ ଅମର ହୋଇ ବଞ୍ଚିବ ରବି ରାୟ ଅମର ରହେ। ଜୁଇରେ ଜଳୁଛି ସମାଜବାଦୀ ଆନ୍ଦୋଳନର ଜଣେ ସମର୍ଥ ସାରଥୀଙ୍କ ଚିତା। ସମତା ଭିତ୍ତିକ ସମାଜବାଦୀ ରାଷ୍ଟ୍ର ଗଠନ ପାଇଁ ଅହରହ ସଂଗ୍ରାମ କରି ଆସିଥିବା ଜଣେ ମହାନ ସଂଗ୍ରାମୀ। ଇଏ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ନିଜ ଆଦର୍ଶକୁ ବଞ୍ଚାଇବା ପାଇଁ ଭୋଟ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି, ଲୋକଶକ୍ତିକୁ ଜାଗ୍ରତ କରିବା ପାଇଁ ଜନ ଆନ୍ଦୋଳନକୁ ବିକଳ୍ପ ରାଜନୀତିର ବାଟ ବାଛନ୍ତି। ସେହି ନୀତିବାଦୀ ପୁରୁଷଙ୍କୁ ଇଏ ଥିଲା ଏ ଜାତିର ସମ୍ମାନ। ଅନ୍ତିମ ସଂସ୍କାରରେ ଜାତୀୟ ସ୍ତରର ନେତାଙ୍କ ଏ ସମାଗମ ଦର୍ଶାଉଥିଲା କେତେ ଉତ୍ତୁଙ୍ଗ ଥିଲା ରବି ରାୟଙ୍କ ବ୍ୟକ୍ତିତ୍ୱ। ଉନ୍କା ଜୀବନ ଏକ ତରହ ସେ ବଡ଼ା ପ୍ରେରଣାଦାୟୀ ଔର ହିନ୍ଦୁସ୍ତାନ ଔର ଭାରତ କି ରାଜନୀତି ମେ ଓ ଜିସ୍ ହାଇଟ କୋ ଜିସ୍ ଉଚାଇ କୋ ହାସିଲ କିଏ ଓ ଉନ୍ନେ ଆପଣେ ପୁରୁଷାର୍ଥ ସେ ଆପଣେ ଇମାନ ସେ କିଏ। ଗତକାଲି କଟକ ବଡ଼ ମେଡିକାଲରେ ଦେହାନ୍ତ ପରେ ଆଜି ଅନ୍ତିମ ଦର୍ଶନ ପାଇଁ ଭୁବନେଶ୍ୱର ଲୋହିଆ ଏକାଡେମୀରେ ରହିଥିଲା ରବି ରାୟଙ୍କ ମରଦେହ। ଲୋକସଭାର ସର୍ବୋଚ୍ଚ ଆସନ ଅଳଙ୍କୃତ କରି ସଂସଦୀୟ ଗଣତନ୍ତ୍ରର ଗୌରବମୟ ଝଣ୍ଡାକୁ ଉଚ୍ଚା ରଖିବା ଲାଗି ଏକାଧିକ ନଜିର ସୃଷ୍ଟି କରିଥିବା ଏହି ସଫଳ ରାଜନୀତିଜ୍ଞଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ରାଜ୍ୟପାଳ ଏସ୍ସି ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। He will always be remembered for enhancing the sanctity of the office of the Speaker by his unbiased conduct, transparency and sincerity. His death marks the end of an era in Indian politics. राजनीति को एक बहुत बड़ा नुकसान हुआ है सार्वजनिक जीवन में। उनको जो भी इस धरती पर आता है उसको जाना है, वे हम लोगों को छोड़कर जा चुके हैं, लेकिन उनके काम को हम जीवन भर भुला नहीं सकेंगे। यहाँ परे निज गाँव अभिभक्त पुरी जिलार भोरागढ़ अभिमुखे बाहरी रवि राय शव शोभा ଅନ୍ତିମ ଯାତ୍ରା ଜନ୍ମମାଟି ଭଅଁରାଗଡ଼ରେ ପହଞ୍ଚିବାର ଦୃଶ୍ୟ ଇଏ। ରବି ରାୟ ଅମର ଧ୍ୱନିରେ ଫାଟି ପଡ଼ୁଥିଲା ଗାଁ। ନିଜ ବାସଭବନକୁ ମରଦେହ ଯିବା ପରେ ସେଠୁ ସିଧା ଯାଇଥିଲା ଶ୍ମଶାନ, ଯେଉଁଠି ଅତ୍ୟନ୍ତ ଶୋକାକୁଳ ପରିବେଶରେ ଅନ୍ତିମ ବିଦାୟ ନେଇଥିଲେ ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ଶେଷ ଥର ପାଇଁ ହୁତ୍ ହୁତ୍ ହୋଇ ଜଳୁଥିଲା ଏ ଯାଏଁ ସମାଜବାଦୀ ଆନ୍ଦୋଳନର ମଶାଲକୁ ଜଳି ରଖିଥିବା ଜଣେ ସାଲିସବିହୀନ ସଂଗ୍ରାମୀଙ୍କ ମରଦେହ। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଓ ସନ୍ତୋଷ ନାୟଙ୍କ ସହ ଜଗଦୀଶ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ ଓ ଟିଭି।